देखिपे के मंदिर कौन उपवास कर रिल्स आरंभ हो फिल्म रे भी एमती हो नथिबो शूटिंग टा पवित्र महाशिवरात्रि आपने शुभेच्छा अभिनंदन आज जगर आम सौभाग्य मोर बाहर जगर दीप जाली खंडरमणी मंदिर आज आज वीडियो को संपूर्ण भाव देखु बैद्यनाथ मंदिर अच्छे से दर्शन करापर आखंडमणी मंदिर जीव मंदिर बैद्यनाथ मंदिर गहली गाड़ी रखुलु मो नानी के घर पाखे एपटे बहुत गहली हो आम जा मंदिर सब गाड़ी फाड़ी गुरा सब थी आम स्लीपर पिंधिक आना चपल हजार बहुत संभावना अच्छे हाँ से चोरी चपल हजार एक कथा तो आखंडमणी मंदिर ये पटे आसिक पहुँची आखंडमणी मंदिर देखिपार पूरा गहली पड़िया देखे बसिया जगह तो खाइबा स्टल पड़ी देखिपे के मंदिर आम पा टे छी पारे गहली बर्तमान लाइन ढाई दीप तेल आम गोटे या भर जगह देखा पड़ो गोटे बस जगह जा भर को लोक भितर दीप कि बहुत भक्त बस आमर सांस्कृतिक कार्यक्रम चली लोक देख पारे दीप जलाए भितर आम सांग आँची दीप जलाए भाई आम सांग आम सोमो आ ब्लग टा को समस्त सब्सक्राइब सब्सक्राइब कर भाई टाइम उन्नति कराओ एति तुम मान कगर से शिव को भी मगा सब्सक्राइब बढ़ी जातु व्यू टे बढ़ु गोटे फांका हो गला जगह गोटे लोक पल आमे भी किसी समय पर पलू ब्लग आरंभ करी गोटे गीत बाजला आर कथा किए जे दीप लगे जाइए मान दीपटा दीपटा पूरा दीप जलुच एवं आमर गोटे बढ़िया कंटेन्ट आम दादा पु कान्हा आम कंटेन्ट आसला कौन गोटे खेलना नहीं पल देखा ये बसुन या उपर बस ना देख फोन पकईदे काना किणिक आनी खेलना आणिक देख कौन स्पाइडरमैन गाड़ी आसिक खेल काना कौन खाई कहीं कौन उपवास कर खाइबी काना उपवास कर सांस्कृतिक कार्यक्रम टे बंद अच्छी आक मैंने सब खाली हेले आस्ते आस्ते आटे
ଜନ୍ମମାସ ଚାଲିଛି ମୋର ଆଉ ମୋ ଜନ୍ମଦିନ ଏବେ 23 ଦିନ ପଡ଼ିବ ଏଥିପାଇଁ ଚୁଟି ଫୁଟି କଟାଏନି ନଖ ବି କଟାଏନି ଆଉ କାନା ବସିଛି କାନାର କାର ଅଛି ଦେଖଉଛି କ'ଣ ତାର କାରଖାନା ବି କ'ଣ ଆଇଛି ଫାୟାର ଗାଡି ଆଣିଛି ଯୋଉଠି ନିଆଁ ଲାଗିଛି କ'ଣ ଫାୟାର ଗୋଡ଼ ଜାକିବ ଏବେ ଗାଇବ ଆମର ହର ହର ଶମ୍ଭୁ ଗୀତ ଗା କାନା ଘରେ ନା ନା ଘରେ ଭଲସେ ବୋଲୁଛି ହେଲେ ଏଠି କନଫ୍ୟୁଜ୍ ହେଇଯାଉଛି ଟିକେ ଓ ଏଇଟା କିଣିଛ କଣ୍ଟେ ଏଇଟା କଣ୍ଟେ ସେଇଟା ଏଇଟା ଗନ୍ଟା ଟିକେ ମାଇଲ ମାଇଲ କେମିତି ଯାଉ ଦେଖିବା ବାଉଳାରେ ପଳେଇଛି ତାଙ୍କ ଆଡ଼େ ହଁ ତୁ ପଳା ପଳା ନେଇକି ପଳା ଦୁଷ୍ଟ ହଉଛି ସବାହେ କୋଳରେ ଶୋଇକି ଶୁଣା ସେ ଭଲ ନୁହଁ କାର୍ଯ୍ୟକ୍ରମ ସରିବା ପରେ ସେଠି ପିଲାଙ୍କର ସେଲ୍ଫି ଯୋଉ ନେଇଯାଇଛି ଆମେ ଟିକେ ଯାଉଛୁ ସେଇ ଛାତ ଉପରେ ଟିକେ ବୁଲିକି ଆସିବା ଯିବା ଛାତ ଉପରକୁ ଆମେ ଦେଖିବାର ଲୋକ ଏଇଠି ବସିଛନ୍ତି ସବୁ ଆମେ ଏବେ ସୌଭାଗ୍ୟରେ ମୋର ଆସି ଛାତ ଉପରେ ଏଠି ଠିଆ ହେଇଛୁ ସେପଟେ ସବୁ ଭକ୍ତମାନେ ଆସି ଖାଉଛନ୍ତି ଖାଇବେ ଚାଲିଛି ଚୁଡ଼ା ଆସା ଚୁଡ଼ା ଆସା ଡାଲମା ଯିଏ ଯିବ ସେଇ ଖାଇବ ଦେଖିବେ ଲୋକ ଏଇଠି ବସିଛନ୍ତି କୁକୁର ବଢ଼ିଆ ଭିୟୁ ଅଛି ଆମ ଫ୍ୟାମିଲି ସେଠି ବସିଛନ୍ତି ଜାଗର ପଡ଼ିଆରେ ଜାଗର ସରିଲା ପରେ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଏଠି ଗୋଟେ ବହୁତ ହି ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳିଛି ଦେଖନ୍ତୁ ଏବେ ଏସବୁ ପିଲାଙ୍କ ରିଲ୍ସ ଆରମ୍ଭ ହେଇଯାଇଛି କେମିତି ସବୁ ରିଲ୍ସ ଚାଲିଛି ଦେଖନ୍ତୁ ଏବେ ସବୁ ଏଇନା ଡିରେକ୍ଟର ସବୁ ମାନେ କେମିତି କ'ଣ ସବୁ ହବ ଚାଲିବ ତାଙ୍କର ସୁଟିଂ ସେଇଟା ଏବେ ତାଙ୍କର କୁହାହଉଛି ଦେଖିପାରୁଥିବେ ଆକ୍ସନ୍ଟା ଟିକେ ଦେଖନ୍ତୁ ଭାଇମାନଙ୍କର ଦେଖନ୍ତୁ କ୍ୟାମେରା କେଉଁ ପଟୁ ଷ୍ଟାର୍ଟ ହବ ଷ୍ଟାର୍ଟ ହେଲା ଦେଖିପାରୁଥିବେ କେମିତି ପୁରା ଅଲଗା ପ୍ରକାର ମାନେ ଫିଲ୍ମରେ ବି ଏମିତି ହଉନଥିବ ସୁଟିଂଟା ଗୋଟେ ଗୋଟେ ସାଙ୍ଗକୁ ଆମେ ବକରା କରୁଛୁ ତାକୁ ଏଇଠି ଦି ରାଉଣ୍ଡ ବୁଲେଇଲୁଣି ଫୋନ କରିକି ଏଇଠି ଅଛି ସେଇଠି ଅଛି ସେଇଠି ଅଛୁ ଦେଖନ୍ତୁ ସେ ପିଲାଟା ବୁଲୁଛି ଫୋନ କରାଯାଉଛି ହ୍ୟାଲୋ ଆରେ ଆସୁନୁ ଯୋଉ ମନ୍ଦିର ପାଖକୁ ମନ୍ଦିର ପାଖରେ ମୁଁ ଆସି ଠିଆ ହେଇଛି ଲୁହା ରେଲିଂ ନି ଲକ୍ଷ୍ମୀ ମନ୍ଦିର ପାଖକୁ ଗଲୁ ଏଇଠି ଏଇଠି ଏଇ ହଳଦିଆ ଗଞ୍ଜ କୁର୍ତ୍ତା ପିଞ୍ଚ ବୁଲୁଛି ଗଞ୍ଜ ବୁଲୁଛି ଆସେ ମନ୍ଦିର ଆର ପଟୁ ଗା ଆରେ ହେ କଣା ଦେଖିବାନି ଦେଖୁନୁ ଆମେ ତାକୁ ଦେଖିସାରିଲୁଣି ସେ ଆମକୁ ଦେଖିବାନି ବୁଲୁଛି ବୁଲୁଛି ଏଇଠି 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 ଲୁହା ରେଲିଂ ପାଖରେ ବୁଲେ ଆଉ ଟିକେ ଆଗୁଆ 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 ଆଇଲୁ ଆଉ ଟିକେ ଆଗୁ ଆଉ ଟିକେ ଆଗୁଆ ଗୋଟେ ଗ୍ରୀନ କଲର ନାଇ ଗ୍ରୀନ ନ ଏଇଠି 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 ଅନା ଏଇଠି ଅନା ଏଇଠି ଫାଙ୍କରେ ଅନା ଏଇଠି ସେଇଠି ଠିକ ଅନା ବୁଲେ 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 ଇଆଡ଼େ ଇଆଡ଼େ ବୁଲେ ଆରେ ଛାତ ଆଡ଼ିକି ବୁଲେ ଛାତ ଆଡ଼ିକି ବୁଲେ ଛାତକୁ ଆରେ ଛାତ ଉପରେ ଠିଆ ହେଇଛି ଅନା ଏଇଠି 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 ଅନା ଏପଟୁ କନା ଆରେ ବୁଲୁନି ଏପଟକୁ ବୁଲେ ଏପଟକୁ ବୁଲେ ପଛକୁ ନା ପଛକୁ ଆରେ ଛାତ ଉପରେ ଏଇଠି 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 ଏଇଠି
ସେଇପଟେ ସିଧା ଚାଲୁ। ଆରେ ଏଇଠି ଛାତ ଉପରେ, ତାଙ୍କ ଛାତ ଉପରେ। ଆରେ ଛାତ କନା, ଛାତ କନା, ଆରେ ଛାତ କନା। ଆରେ ଏଇଠି ଅନୁନୁ ବୁଲୁଛି। ହ୍ୟାଲୋ। ଆରେ ଆମେ ଉପରେ ଠିଆ ହେଇଛୁ ପୁରା। ପିଲାଟା ତିନି ରାଉଣ୍ଡ ଚାରି ରାଉଣ୍ଡ ମାରି ସାରିଲେଣି ୟା ଭିତରେ। ଦେଖିଲୁ ପିଲାଟାକୁ ଚାରି ରାଉଣ୍ଡ ୟା ଭିତରେ ଗଣେଇ ସାରିଲୁଣି। ଆଇଲା ଛାତ ଉପରୁ ବିଚାରା ପିଲାଟି ଚାରି ରାଉଣ୍ଡ ମାରି ସାରିଲେଣି ୟା ଭିତରେ ପୁରା ଅପ୍ ଟୁ ଆମର ଏଠି ରାମ ମନ୍ଦିର ଠୁ ଏଇ ଭିତରେ ଭିତରେ ଚାରି ରାଉଣ୍ଡ ବୁଲେଇ ସାରିଲୁଣି ଆମେ ତାକୁ ଫୋନ କରି କରି। ପାଗଳ ଉଡ଼ାଇକିରି ତମେ ଦେଖିପାରୁଛି ଆମ ଭଞ୍ଜ ବାବୁ। ହଁ ହଉ ଆସ ଯୋଉ ଖାଇ ଦେଇକି ଯାଅ, କେତେ ବୁଲିଲାଣି। ଆଜି ପୁରା ନିର୍ଜଳ ଉପାସ। ଆଉ ଆକ୍ଚୁଆଲି ରୁହନ୍ତୁ ଆକ୍ଚୁଆଲି କଣ ପାଇଁ ଜାଗର ଜଳାଯାଏ ବାବୁ ଆମର କହିବେ, କଣ ପାଇଁ ଜଳାଯାଏ? ସେଟା ମୁଁ କଣ କହିବି? ନାଇଁ ଆମକୁ ଆଉ ଟିକେ ପୂର୍ବରୁ କହୁଥିଲା, ଆଉ ଟିକେ ପୂର୍ବରୁ ଆମକୁ କହୁଥିଲା ମଗାଯାଏ ସେଟା କୁହାଯାଏନି, ସେଟା ଆମକୁ ଆଉ ଟିକେ ଆଗରୁ ଫୋନ ରେ କହୁଥିଲା। ମୁଁ କହିଲା ଯେ ଆଉ ନିର୍ଜଳ ଉପାସ କଲେ କୋଉଠି ଭଲ ଝିଅ ମିଳିବେ, ବୟସ ଅଧିକ ହେଇଗଲାଣି ବୋଲି ଏଥର କିଛି ବି ଖାଉନାହାନ୍ତି, ବୟସ ଅଧିକ ହେଇଗଲାଣି ବୋଲି ନିର୍ଜଳ ଉପାସ କରିକି ଅଛନ୍ତି। ମାନେ ପୁରୀରେ ଯେତକ ମହାଦେବ ମନ୍ଦିର ସବୁଆଡେ ବୁଲିକି ଆସିଲେଣି। ଏଇଟା ତ ସତ, ସେ ଓମକାରେଶ୍ୱର ଯାଇଥିଲେ ସକାଳୁ, ସନ୍ଧ୍ୟାବେଳେ ଲୋକନାଥ ଯାଇଥିଲେ, ଲୋକନାଥରୁ ଏବେ ଆଇଛନ୍ତି, ରାତି ଚାରିଟା ଯାଏ ବସିବେ ଏଠି ମହାଦୀପ ଉଠିବେ। ଏମିତି କାଲି ସକାଳୁ ସୁଦ୍ଧା ତାଙ୍କୁ ଶିବ ଗୋଟେ ଝିଅ ଆଣିକି ଥୋଇ ଠାକୁର କଣ ମ୍ୟାଟ୍ରିମୋନ ଖୋଲି ବୋଇଛନ୍ତି, ସେଇଆ ଠାକୁର ଗୋଟେ ମ୍ୟାଟ୍ରିମୋନ ଖୋଲି ବୋଇଛନ୍ତି ଏମାନଙ୍କ ପାଇଁ। ମାନେ ଆମକୁ ଆଠଟା ବେଳୁ ସାତଟା ବେଳୁ କହିଲାଣି ଆମେ ଯାଉ ଯାଉଛୁ ଯାଉଛୁ ବୋଲି, ଲୋକନାଥ ଏଠି ଥିଲା ସାତଟା ବେଳୁ କହିଲାଣି ଯାଉ ଯାଉଛୁ ବୋଲି, ହେଲେ ଏବେ ଟାଇମ ହେଇଗଲାଣି ଏଗାରଟା, ଏଇନେ ଆସି ପହଞ୍ଚିଲେ। ଆକ୍ଚୁଆଲି ଚାଲିକି ଆସୁଥିଲେ ତ ପୁରା ନିର୍ଜଳ, ପୁରା ପୁରା ନିଶ୍ଚଳ ଚାଲିକି ଆସୁଛନ୍ତି ସେ ପୁରା। ଆଉ ଏମିତି କିଛି ଅଛି ଆଜି ଦେଖିବା ପିଲାଟା କଣ ହଉଛି ତାର ଆଜି, ଆଜି ତ ଜଣା ପଡ଼ିବନି, ଆର ବର୍ଷ ଭିତରେ ଆର ବର୍ଷ ଭିତରେ ଯଦି ବାହାଘର ହେଇଯାଇଥିବ ତାହେଲେ ବ୍ଲଗ୍ଟା ହବ ଆଉ। ମହାଦୀପ ଉଠିଲା ବେଳକୁ ପାଖାପାଖି ଦୁଇଟା ତିନିଟା ହେଇଯିବ, ଆଉ ଏତେ ସମୟ ତ ରହି ହବନି। ଆଉ ଆମେ ଭାବୁଛୁ ଏବେ ପଳେଇବି, ଭୋକ ବି ହେଲାଣି ଜୋରରେ, ଘରେ ଟିକେ ଖାଇବା, ବାହାରେ ଖାଇବାନି କିଛି, ଘରେ ହିଁ ଖାଇବି। ଆଉ ଇଏ ଥିଲା ଆଜିର ଭିଡ଼ିଓ, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି ଏବେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ପଡ଼ ନେକ୍ସଟ ଭିଡ଼ିଓରେ, ରହିଲୁ, ଜୟ ଜଗନ୍ନାଥ।